ଝଡ଼ ଆସିଲା ଚାଲିଗଲା, ପଛରେ ଛାଡ଼ିଗଲା ଅନେକ କ୍ଷତ। ପ୍ରତିବର୍ଷ ମେ ଓ ନଭେମ୍ବର ମାସ ଆସିଲେ ସମସ୍ତଙ୍କ ମନରେ ଛନ୍କା ପଶେ, ପୁଣି ଥରେ ବାତ୍ୟା ଆସିବ କି। ଏଠି ପ୍ରଶ୍ନ ବି ଉଠେ, କ'ଣ ପାଇଁ ଭାରତର ଏହି ପୂର୍ବ ଉପକୂଳ ଏତେ ବାତ୍ୟା ପ୍ରବଣ, କାହିଁକି ଗତ 4 ବର୍ଷରେ ପୂର୍ବ ଉପକୂଳରେ ଆସିଛି 12 ବାତ୍ୟା, କାହିଁକି ଝଡ଼ର ସାଗର ପାଲଟିଛି ବଙ୍ଗୋପସାଗର। ବାରମ୍ବାର ଆସୁଥିବା ଏହି ଦୁର୍ବିପାକକୁ ରୋକିବା ପାଇଁ କ'ଣ କିଛି ଉପାୟ ନାହିଁ? So through the Indonesian seas, we get a lot of heat. And from the southern ocean, in fact, we get heat coming all the way up into the Bay of Bengal. And pre-monsoon season, Bay of Bengal is warm anyway, getting ready for the monsoon. Arabian Sea is cooler because it has this strong southwesterly jet, which evaporates the water and makes it cooler. ପରିବେଶ ବିଜ୍ଞାନୀଙ୍କ ମତରେ ସମୁଦ୍ରରେ ବାରମ୍ବାର ବାତ୍ୟା ସୃଷ୍ଟି ହେବା ଏକ ନିୟମିତ ପ୍ରକ୍ରିୟା, କିନ୍ତୁ ଗ୍ଲୋବାଲ୍ ୱାର୍ମିଂ କାରଣରୁ ବାତ୍ୟା ଅନେକ ସମୟରେ ଭୟାନକ ରୂପ ନେଉଛି, ଆଉ ଅନ୍ୟ ଉପସାଗରୀୟ ଅଞ୍ଚଳ ତୁଳନାରେ ବଙ୍ଗୋପସାଗରରେ ଅଧିକରୁ ଅଧିକ ବାତ୍ୟା ସୃଷ୍ଟି ହେବାର କାରଣ ହେଲା ଏହାର ଭୌଗୋଳିକ ଅବସ୍ଥିତି। ଏହା ତ୍ରିଭୁଜାକାର ହୋଇଥିବାରୁ ଏଠି ଅଧିକ ବାତ୍ୟା ଉତ୍ପନ୍ନ ହେବା ସହିତ ବେଳେବେଳେ ଭୟାନକ ହୋଇ ତାଣ୍ଡବ ରଚୁଛି। ତେବେ ପ୍ରାୟ 450 କିଲୋମିଟର ଓଡ଼ିଶାର ଉପକୂଳରେ ହେନ୍ତାଳ ବଣ କାରଣରୁ ଏଥର କ୍ଷୟକ୍ଷତି ପରିମାଣ କମ୍ ରହିଲା, ତେଣୁ ପୁରା ଉପକୂଳରେ ଜଙ୍ଗଲ ସୃଷ୍ଟି କରାଯିବା ଆବଶ୍ୟକ ବୋଲି ପରିବେଶବିତ୍ କହିଛନ୍ତି। ଆଗାମୀ ଦିନରେ ପ୍ଲାଣ୍ଟେସନ୍ ପ୍ରକ୍ରିୟା ମାଧ୍ୟମରେ ମ୍ୟାନଗ୍ରୋଭ୍ ଫରେଷ୍ଟ ଆଉଥରେ ସୃଷ୍ଟି କରାଯାଇପାରିବ, ଏବଂ ଯେଉଁଠି ବାଲୁକାମୟ ଅଞ୍ଚଳ ରହିଛି ସେସବୁ ଜାଗାରେ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇପାରିବ। ତାହେଲେ ସମଗ୍ର ଉପକୂଳ ଅଞ୍ଚଳକୁ କିଛି ପରିମାଣରେ ବାତ୍ୟାର ତାଡ଼ନାରୁ, ପ୍ରପୀଡ଼ନରୁ ଆମେ ରକ୍ଷା କରିବାରେ ସଫଳ ହୋଇପାରିବା। ତେଣୁ ଆଗାମୀ ଦିନରେ ସରକାରଙ୍କର ଏଇଟା ଗୋଟେ ମୁଖ୍ୟ ଯୋଜନା ରହୁ। ଏଇଟା ବର୍ତ୍ତମାନ ଆମର ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ବର୍ତ୍ତମାନ ବିଷୟ ହେଇଯାଇଛି, ଯେ ଆମେ ଯଦି କୋଷ୍ଟରେ କିଛି ପ୍ରୋଟେକ୍ସନ୍ ପାଇଁ ବୋଲି ଏ ଟାଇପ୍ର ପ୍ଲାଣ୍ଟେସନ୍ ରଖିବା, ଆମକୁ ବହୁତ ପ୍ରକାର ଉପକାର ମିଳିବ। ସାଇକ୍ଲୋନ୍କୁ ତ ପ୍ରିଭେଣ୍ଟ କରିବ, ତା ସହିତ କୋଷ୍ଟାଲ ଇରୋଜନ୍କୁ ବି ପ୍ରିଭେଣ୍ଟ କରିବ, ଆଉ ପାଣି ଯେଉଁ ରେଟ୍ରେ ମାଡ଼ି ଆସେ, ଯେଉଁ ଲୁଣା ପାଣି ଯେଉଁ ମାଡ଼ି ଆସେ, ପ୍ଲାବଭୂମି ସୃଷ୍ଟି କରେ, ଆଉ ଯେଉଁ ଭାବରେ ମାନେ ଗାଁ ଭିତରକୁ ପଶେ, ଏଇ ଜାଗାରେ ବି ଟିକେ ଇମ୍ପାକ୍ଟ ପଡ଼ିବ ଆଉ ଟିକେ ସ୍ଲୋ ହେବ। ବାରମ୍ବାର ଓଡ଼ିଶା ଉପକୂଳରେ ବାତ୍ୟା ତାଣ୍ଡବ ରଚୁଛି, ତେଣୁ ଏଥିପାଇଁ ଦୀର୍ଘମିଆଦୀ ଯୋଜନା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।